ମହିଳାମାନଙ୍କୁ ସ୍ୱାବଲମ୍ବୀ ତଥା ଆତ୍ମନିର୍ଭରଶୀଳ କରିବା ଦିଗରେ ମୋହନ ସରକାରଙ୍କ ଏକ ଯୁଗାନ୍ତକାରୀ ଯୋଜନା ସୁଭଦ୍ରାକୁ ସାରା ରାଜ୍ୟରେ ପ୍ରଚାର ପ୍ରସାର କରିବା ପାଇଁ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଉଛି। ସେହିପରି ଆଜି ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସୁଭଦ୍ରା ରଥର ଉଦ୍ଘାଟନ କରାଯାଇଛି। ଏହି ରଥ ଜିଲ୍ଲାର 4 ବ୍ଲକ ତଥା ଭଦ୍ରକ ଧାମନଗର ବନ୍ଦ ବାସୁଦେବପୁର ବ୍ଲକରେ 5 ଦିନ ଧରି ବୁଲିବ ଏବଂ ଏହାପରେ ପୁଣି 5 ଦିନ ଧରି ଆଉ 3 ବ୍ଲକ ତଥା ତିହିଡ଼ି ଚାନ୍ଦବାଲି ଭଣ୍ଡାରୀ ପୋଖରୀ ବ୍ଲକରେ ଯାଇ ଲୋକଙ୍କୁ ସଚେତନ କରାଇବାର କାର୍ଯ୍ୟକ୍ରମ ରହିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଉପମୁଖ୍ୟ ସଚେତକ ରେମୁଣା ବିଧାୟକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ସହ ଭଦ୍ରକ ସାଂସଦ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ସବୁଜ ପତାକା ହଲାଇ ସୁଭଦ୍ରା ରଥର ଶୁଭାରମ୍ଭ କରିଥିଲେ ଏବଂ ଅନ୍ୟାନ୍ୟ ଅତିଥି ଭାବରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଓ 100+ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୁଭଦ୍ରା ଯୋଜନାରେ ହିତାଧିକାରୀମାନେ ବିନା ମୋବାଇଲ ଆଧାର ଲିଙ୍କରେ ମଧ୍ୟ ଦରଖାସ୍ତ କରିପାରିବେ ଏବଂ ଏହାର ପ୍ରଥମ କିସ୍ତି 17 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଆସି ଉଦ୍ଘାଟନ କରିବା ସହ ପ୍ରଥମ କିସ୍ତି ମଧ୍ୟ ସେହିଦିନ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଯେଉଁମାନେ 17 ସୁଦ୍ଧା ଦରଖାସ୍ତ କରିନଥିବେ ସେମାନଙ୍କୁ ମଧ୍ୟ 2025 ମାର୍ଚ୍ଚ 31 ସୁଦ୍ଧା ଆବେଦନ କଲେ ବର୍ଷର 2 କିସ୍ତି ତଥା 10,000 ଟଙ୍କା ମିଳିପାରିବ ବୋଲି ଜିଲ୍ଲାପାଳ ପ୍ରତିକ୍ରିୟାରେ କହିଛନ୍ତି। ଆଜି ସୁଭଦ୍ରା ରଥର ଶୁଭାରମ୍ଭ କରିଛନ୍ତି ଆମର ମାନ୍ୟବର ଡେପୁଟି ଚିଫ୍ ହ୍ୱିପ୍। ସେ ଆଜି ରାଜ୍ୟସ୍ତରରେ ଆଜି ସମଗ୍ର ଜିଲ୍ଲାରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମର ଏଠି 7 ବ୍ଲକ ଏବଂ 4 ପୌରାଞ୍ଚଳ ଏବଂ ସେଠି ସବୁ ଆଜି ପ୍ରତ୍ୟେକ 2 ବ୍ଲକ ପାଇଁ ଗୋଟିଏ ଗାଡ଼ିର ଗୋଟିଏ ରଥର ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ତେଣୁ ଆମର ଯେହେତୁ ଏଠି 7 ବ୍ଲକ ତେଣୁ ଆମେ 4 ରଥର ବ୍ୟବସ୍ଥା କରିଛୁ। ଆଜି ସେ 4 ରଥର ଫ୍ଲାଗ୍ ଅଫ୍ କରିଛନ୍ତି ଡେପୁଟି ଚିଫ୍ ହ୍ୱିପ୍। ଆଜି ଆମ ଗହଣରେ ଥିଲେ ଆମର ମାନ୍ୟବର ବିଧାୟକ ଭଦ୍ରକର, ମାନ୍ୟବର ସାଂସଦ ଭଦ୍ରକ ବି ଥିଲେ। ତେଣୁ ଆଜି ମାନ୍ୟବର ଡେପୁଟି ଚିଫ୍ ହ୍ୱିପ୍ ଯେଉଁ ଉଦ୍ଘାଟନ କଲେ ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଥିଲେ। ସମସ୍ତ ସୁଭଦ୍ରାରେ ବେନିଫିଟ୍ ପାଇବାକୁ ଥିବା ଅନେକ ହିତାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆପଣମାନେ ଦେଖିପାରୁଥିବେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ବ୍ଲକ ଅଫିସରେ ମାଆମାନଙ୍କର, ଭଉଣୀମାନଙ୍କର ଏ ସୁଭଦ୍ରା ଯୋଜନା ପାଇଁ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଆପଣମାନେ ଦେଖିପାରୁଥିବେ ବିଗତ 5 ହେଲା କେବଳ ଭଦ୍ରକ ନୁହେଁ ସମଗ୍ର ଓଡ଼ିଶାରେ ମାଆମାନଙ୍କର ଯେଉଁଭଳି ଭାବେ ଉତ୍ସାହ ରହିଛି ନିଶ୍ଚିନ୍ତ ଏ ଯୋଜନା ଆଗାମୀ ଦିନରେ ସଫଳ ହେବ। ଯେଉଁ ଲକ୍ଷ୍ୟ ଥିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ମହିଳାମାନଙ୍କୁ କିପରି ସଶକ୍ତିକରଣ କରାହେବ, କିପରି ମହିଳାମାନେ ସ୍ୱାବଲମ୍ବୀ ହେବେ ସେଥିପାଇଁ ଏ ଯୋଜନା ପ୍ରତ୍ୟେକ ମାଆମାନଙ୍କୁ 5 ବର୍ଷରେ 50,000 ଟଙ୍କା ମିଳିବ, ପ୍ରତ୍ୟେକ ବର୍ଷକୁ 2 କିସ୍ତି ଆକାରରେ ମିଳିବ। ଧନ୍ୟବାଦ ଦେବୁ, ଆମେ ଯେଉଁ ଇଲେକ୍ସନ୍ ପୂର୍ବରୁ କହିଥିଲୁ ପ୍ରତ୍ୟେକ ମହିଳାମାନଙ୍କୁ ଯେଉଁ 50,000 ଟଙ୍କା ନାଖା ଦିଆଯିବ ତା ଆଜି ରଥ ମାଧ୍ୟମରେ ପ୍ରସାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆମର ଉପମୁଖ୍ୟମନ୍ତ୍ରୀ ଯେଉଁ ସୁଭଦ୍ରା ଯୋଜନା ଆଜି ଲଞ୍ଚ, ଆଜି ତା'ର ରଥକୁ ଆଜି ଉଦ୍ଘାଟନ କରାଯାଇଛି। ନିଶ୍ଚିତ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ମୋର ଗୁରୁଜନମାନେ, ମାଆମାନେ, ଭଉଣୀମାନେ ସମସ୍ତଙ୍କୁ, ଯେଉଁମାନେ କ୍ରାଇଡ଼ ଏରିଆରେ ଅଛନ୍ତି ସମସ୍ତେ ସୁଭଦ୍ରା ଯୋଜନା ପାଇବେ। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିମି, କେହି ବ୍ୟସ୍ତ ହେବେନି, କି ଆମର ଯେଉଁ ଆଧାର କାର୍ଡ଼ ଲିଙ୍କ ନିଶ୍ଚିତ ତାଙ୍କ ନମ୍ବର ଦରକାର ପଡ଼ିବ। ଯେଉଁମାନଙ୍କର କିଛି ତ୍ରୁଟି ଥିବ ବ୍ୟସ୍ତ ହେବେନି, ସମସ୍ତେ ଇଏ ଯେଉଁ କ୍ରାଇଟେରିଆ କଭର କରୁଥିବେ ସମସ୍ତେ ଇଏ ସୁଭଦ୍ରା ଯୋଜନା ପାଇବେ, ସମସ୍ତଙ୍କୁ ଦିଆଯିବ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।